ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଯେଉଁ ଆମର ଓଡ଼ିଶା ବ୍ଲକ୍ସ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଏଇ ଆଧ୍ୟାତ୍ମିକ ଏବଂ ପୀଠମାନଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସମସ୍ତେ ସବସ୍କ୍ରାଇବ କରି ଲାଇକ୍ କରନ୍ତୁ, ଏବଂ ସମସ୍ତେ ଏଇ ଲାଇକ୍ ଦ୍ୱାରା ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତେ ବାବା ଓଡ଼ିଶାରେ ସମସ୍ତ ଦେବାଦେବୀ ଦର୍ଶନୀୟ ସ୍ଥାନ ଦର୍ଶନ କରନ୍ତୁ। ସମସ୍ତଙ୍କ ଦର୍ଶନୀୟ ସ୍ଥାନରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତେ ଦେବାଦେବୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ବର ପ୍ରଦାନ କରିବେ। ଜୟ ବାବା ଧବଳେଶ୍ୱର।